ନମସ୍କାର, welcome to my channel. ଏବେ ଆମେ ଶିଖିବା କ୍ଷୀରା ପ୍ରସ୍ତୁତି ପ୍ରଣାଳୀ। କ୍ଷୀରା ପ୍ରସ୍ତୁତି ପାଇଁ ଆମେ ଏବେ ଗୁଆ ଘିଅ ଆଡ଼୍ କରିବା। ଆପଣ ରିଫାଇନ୍ରେ ବି କରିପାରିବେ। ସେଥିରେ 1 ସ୍ପୁନ୍ ଚିନି ମୁଁ ଆଡ଼୍ କରିଛି। ଚିନିଟା ଏମିତି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଗୋଳେଇବା। ଦେଖନ୍ତୁ, ଏଇଟା କ୍ଷୀରର କଲର୍ ଆସିବା ପାଇଁ ଆମେ ଏଇଟା ଚିନି ଆଡ଼୍ କରିଛେ। ଦେଖନ୍ତୁ, ମୋର ଏବେ ବ୍ରାଉନ୍ ହେଇଗଲାଣି। ତାପରେ ମୁଁ କ୍ଷୀର ଆଡ଼୍ କରିଦେବି। ମୁଁ କ୍ଷୀରା ପ୍ରସ୍ତୁତି ପାଇଁ 1.5 ଲିଟର କ୍ଷୀର ନେଇଥିଲି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଉଛି କ୍ଷୀରରେ। ତାପରେ ୟାକୁ ଆମେ ଗୋଳେଇବା। ୟାକୁ ସେମିତି ଚଲେଇ ଚାଲିଥିବା ଯେପର୍ଯ୍ୟନ୍ତ ଆମର କ୍ଷୀରଟା ଟିକେ ମୋଟା ହେଇଯିବ। 1 ଲିଟର କ୍ଷୀରଟା ଏମିତି, 1.5 ଲିଟର କ୍ଷୀରଟା ଯେମିତି 1 ଲିଟର ପାଖାପାଖି ହେଇଯିବ, ସିଝି ସିଝି ବହୁତ ମୋଟା ହେଇଯିବ। ଏବେ ଦେଖନ୍ତୁ, ମୁଁ କ୍ଷୀରରେ ମିଲ୍କ ମେଡ଼୍ ଆଡ଼୍ କରିଛି। 1.5 ଲିଟର କ୍ଷୀରରେ ମୁଁ 200 ମିଲ୍କ ମେଡ଼୍ ଆଡ଼୍ କରିଥିଲି। ଦେଖନ୍ତୁ, ପକାଇଲା ପରେ ତାକୁ ବି ସେମିତି ପୂର୍ବ ଟାଇପ୍ର ଘାଣ୍ଟି ଚାଲିବେ, କ୍ଷୀରଟା ଟିକେ ମୋଟା ହେବା ପର୍ଯ୍ୟନ୍ତ। ଏବେ ପକାଇ ଦେଇଛି ମୁଁ ମିଲ୍କ ମେଡ଼୍। ପରେ ଦେଖନ୍ତୁ, ଏମିତି ଘାଣ୍ଟି ଚାଲିବେ। ସାଇଡ଼୍ରେ ବି ଫୁଟିଲା ଟାଇମ୍ରେ ଟିକେ ଲାଗିଯାଏ, ତାକୁ ଏମିତି ଟିକେ ଟିକେ ଛଡ଼େଇ ଦେବେ। ତାପରେ ଏଥିରେ ଆମେ କିଛି ଅଳ୍ପ ଟିକେ ଚିନି ଆଡ଼୍ କରିବା। ଯାହାକୁ ଯେତିକି ମିଠା ପସନ୍ଦ, ସେଇ ଅନୁସାରେ ସେ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏତିକି ଆଡ଼୍ କରିଥିଲି। ଏଟାକୁ ଆପଣ ଘରେ କିଛି ଭୋଗ ଦେବାର ଥିଲେ ଠାକୁରଙ୍କୁ କି କ'ଣ ବନେଇ ପାରିବେ। ନାଇଁ ତ ଯଦି ଘରକୁ କିଏ ଗେଷ୍ଟ ଆସୁଛନ୍ତି, ତାଙ୍କ ପାଇଁ ଯଦି କିଛି ମିଠା ତିଆରି କରିବା ପାଇଁ ଚାହୁଁଛନ୍ତି, ଏମିତି ତିଆରି କରିଦେବେ। ଦେଖନ୍ତୁ, ଏବେ ମୁଁ କ୍ଷୀରଟା ମୋଟା ହେଇ ଆସିଲା। ତାପରେ ମୁଁ ଛେନା ଆଡ଼୍ କରିଛି। 1.5 ଲିଟର କ୍ଷୀର ପାଇଁ ମୁଁ 300 ଗ୍ରାମ ଛେନା ନେଇଥିଲି। ବହୁତ ଟେଷ୍ଟ ବି ଲାଗେ ଏଇଟା। ଦେଖନ୍ତୁ, ତ ଟିକେ କମ୍ ଲାଗିଲେ, ସେଥିପାଇଁ ମୁଁ ଆଉ ଟିକେ ଛେନା ଏଥିରେ ଆଡ଼୍ କରିଦେଇଛି। ଛେନା ଆଡ଼୍ କରିସାରିଲା ପରେ ୟାକୁ ଆଉ କିଛି ସମୟ ପାଇଁ ଗୋଳେଇବା। ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟେଇବା। ଏମିତି କ୍ଷୀରଟା ଆଉ ଟିକେ ବହଳ ହେଇଯିବ। ଆଉ କ୍ଷୀରଟା ଅଧିକ ଟାଇମ୍ ଫୁଟିଲେ ବି ତା'ର କ୍ଷୀରର ବହୁତ ଭଲ ଟେଷ୍ଟ ଆସିଥାଏ। ଦେଖନ୍ତୁ, ଏଇଟା ଛେନା ପଡ଼ିଲା ପରେ ସାଇଡ଼୍ରେ ବହୁତ ଲାଗିଯାଏ, ତ ସେଇଟାକୁ ଆପଣ ଛଡ଼େଇ ଦେଉଥିବେ। ଛେନା ପଡ଼ିଲା ପରେ ଆମେ ଏଥିରେ ଏବେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ଯେମିତିକି ଆପଣ କାଜୁ, ପିସ୍ତା, ଆଲମଣ୍ଡ କିଛି ଆଡ଼୍ କରିପାରିବେ। ମୋ ପାଖରେ ଖାଲି କାଜୁ ଥିଲା, ମୁଁ ଖାଲି କାଜୁ ଆଡ଼୍ କରିଛି। ତାପରେ ଏଥିରେ ଯେଉଁଟାକି ମେନ୍ ଜିନିଷ ଗୁଜୁରାତି ଗୁଣ୍ଡ, ମୁଁ ଏଥିରେ ବି ଆଡ଼୍ କରିଥିଲି, କିନ୍ତୁ ଆଡ଼୍ କରିବା ଟାଇମ୍ରେ ମୁଁ ଭିଡ଼ିଓଟା ନେବା ପାଇଁ ମୁଁ ଭୁଲି ଯାଇଥିଲି। ଏଇ କାଜୁ ପକାଇବା ପରେ ମୁଁ ଗୁଜୁରାତି ଗୁଣ୍ଡ ବି ଆଡ଼୍ କରିଛି। ଆପଣମାନେ ଗୁଜୁରାତି ଗୁଣ୍ଡ ବି ଆଡ଼୍ କରିବେ, ତା'ର ବହୁତ ଭଲ ସ୍ମେଲ୍ ଆଉ ଟେଷ୍ଟ ବି ଆସିବ। ଏବେ ମୋ କ୍ଷୀରା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ଭଲ ବି ଲାଗୁଛି। ତ ଦେଖନ୍ତୁ, ମୁଁ ବାଉଲରେ ନେଇଯାଇଛି। ସାଇଡ଼୍ରେ ବି ଆମର ପିଠା ତିଆରି ହେଉଥିଲା ମାଣବସା ଗୁରୁବାର ପାଇଁ। କ୍ଷୀରା ବି ମୁଁ ସେଇଠି ଭୋଗ ଲଗାଇବା ପାଇଁ କରିଥିଲି। ଦେଖନ୍ତୁ, କ୍ଷୀରା ଏବେ ରେଡ଼ି। ନମସ୍କାର।